ଆମେ ଆସୁ ବର୍ତ୍ତମାନ ବୈକୁଣ୍ଠପୁର ଗାଡ଼ି ତ ସବୁ ବାଙ୍ଗି ନାମ ଆସୁ ତୁଲିବାକୁ ପଦେ ଦେଖନ୍ତୁ ସେଠି କ'ଣ କ'ଣ ପଡ଼ିଲାଣି। ଆରେ ପେଲେ ମୁଁ କ'ଣ ଯାଉଛି କୁଆଡ଼େ ବାଣ୍ଡାରେ ଆସ ଖାଲି ଆସ ଆସ କହିକି ଖାଲି ହାତ ଗୋଡ଼ ହଲାଉଛନ୍ତି। ମା କିନା ଆସ ଆସ କହୁଛୁ କୁଆଡ଼େ ପଳେଇଲାଣି ଦେଖନ୍ତୁ। କ'ଣ NH ରୋଡ଼ ଭଲ ରୋଡ଼ ନାଳନ୍ଦା ଜାଣି ପଳେଇଲାଣି ଦେଖନ୍ତୁ ମା ଜ୍ଞାନକୁ। ଇଏ ଆମର ଭୁବନେଶ୍ୱର 1 ନମ୍ବର ମାର୍କେଟ କୁହନ୍ତି ସବୁଠୁ ବଡ଼ ମାର୍କେଟ କିନ୍ତୁ ସବୁଠୁ ଝାଟିଆ ମାର୍କେଟ ଏଇଟା। ତା ଗନ୍ଧ ଯখন ଭଳିଆ ଗ୍ୟାସ୍ ତମର ତ ଗ୍ୟାସ୍ ଯିବନି ଭିଡ଼ିଓରେ କିନ୍ତୁ ସାଉଣ୍ଡଟା ଶୁଣ ରଖ ମାନେ ଏଇଠି ସାଇଡ୍ ଲାଗିଲା ଷ୍ଟାଣ୍ଡରେ ଆମେ ଏବେ ଯିବୁ ଜିନିଷ କିଣିବାକୁ ପୁରା ଦେଇକି ଆଣିଲେଣି। ଏଇ ତିନିନାଥ ମନ୍ଦିର ଏଇଠି ଗୋଟେ ଅଛି। ଆରେ କୁଆ ପଳେଇଲା ଏଇ ତୁଲିଆ ନା ଆରେ ହେଲମେଟ ବୁଝିବା କେମିତି ପକେଇବା আর তুই যাবি আর ভাঙবি না বা আরে কস সন্ধ্যা পড়েনি আখের আরে এপড়ে এপড়ে যাউন তো আখের যুগে দি ବାହାରେ ଏଠି ବସି ଯାଉଛି ଚାଲୁନି ଆଗକୁ ନେଇ ଚାଲୁ ମ ଏବେ କୁଆ ଗଲେ ହେରି ଦେଖ ଇଏ ପ୍ରବଳ ଗହଳି ସନି ଯୋଉଠି ଆଣିଛି। अरे कुआड़े गला सी मो वीडियो पूरे हेलानी चारिआडे खाली କୋଉଠୁ ନବା ଆଉ କହୁଛୁ ଘୋଡ଼ଣି ଅଛି ଟୁପି ବାଲା ନେଇ ଯାবে ହଁ ଯେ କୋଉଠି ଏଇଠି ନବ ତ କୋଉଠି ଚିହ୍ନା ହେଇଛି ହଉ ତାହେଲେ ଏଇଠି ନେଇ ଯା ହଁ ଏଇଟା ଭଲ ଅଛି ଏଇଠି ବସା ଆରେ କୋଉଠି ଆସ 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 ଆରେ ପ୍ୟାଣ୍ଟ ଶାଢ଼ୀ କିଣା ହବା ପ୍ୟାଣ୍ଟ ଶାଢ଼ୀ ଆଗରେ ଅଛି ଜାଣି ପାରୁନାହାନ୍ତି ଏପଟେ ପ୍ୟାଣ୍ଟ ଶାଢ଼ୀ ଏପଟେ ଯିବା ପ୍ୟାଣ୍ଟ ଶାଢ଼ୀ ଏପଟେ ଯିବା ଚିଲା ମୋଡ଼ ଫସ୍ତ ଆରେ ଡିଜାଇନ ଗୋଟେ ଡିଜାଇନ ପିସ୍ତଲ ଖୋସ୍ତରେ ଫୁଟେଇବା अरे पेंट सारा पड़े मिल जावे पूरे बाहर पड़े चल एपड़ चल गया भीतर ए बोल जा पेंट सारा करना यार बाजा हो तो दाइला रवि कहला अच्छे ना अच्छे मां के तो तमर को दुकान है আর স্টার লোক তুমি কেন বসি পাইল হা করলাম ব্লক গোটে ভাই চলো আমি কালি যাবো চলো আরে ইয়ার বার রবি কହୁଛି হ্যাঁ अरे बाप